ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କର। ଦେଖନ୍ତୁ, ଏଇଟା ହେଉଛି କାନ୍ଥର ଦୁଇ ମହଲା ଘର। ଏବେ ତ ବେଶୀ ଦେଖିବାକୁ ମିଳୁନି, ଆଗରୁ ଥିଲା। ଆଉ ତାପରେ ଏଠି ମୁଁ ନିଜକୁ ନିଜେ ଟିକେ ଦେଖି ହେଉଛି। ତାପରେ ମୁଁ ଗଲି ଆମର ବାବୁର ବାଡ଼ିକୁ। କେତେ ସୁନ୍ଦର ଫୁଲ ଗଛ ଲଗେଇଛି। ତାପରେ ବହୁତ ଗୁଡ଼ା ବାଇଗଣ ଗଛ ବି ଲଗେଇଛି। ଚାଲନ୍ତୁ ଦେଖିବା ବାଇଗଣ କେତେ ଫଳିଛି ବୋଲି। ବାଇଗଣ ଗୁଡ଼ା ତ ଅନ୍ଧାରେ ଆସୁଛି ନା, ବାଇଗଣ ଗୁଡ଼ା ଏତେ ଦେଖାଯାଉ ନାହିଁ, ନହେଲେ ବହୁତ ଗୁଡ଼ା ଫଳିଥିଲା। ଏଗୁଡ଼ା ସବୁ ଆମର ବାବୁନି ଲଗେଇଛି। ଲଗେଇ ସାରିକି ସେ ହଷ୍ଟେଲକୁ ପଳେଇ ଆସିଲା। ସିଏ ଆସିଲା ବେଳକୁ ସବୁ ଗଛରେ ବାଇଗଣ ହେଇଯାଇଛି। ତାପରେ ଆମେ ସେ ବାଇଗଣ ଗୁଡ଼ା ଏବେ ରୋଷେଇ କରୁ। କିଛି ଡାଳିମ୍ବ ଗଛ ନେଇକି ଆସିଥିଲେ, ଗୋଟେ ନି ବଞ୍ଚିଛି। ତାପରେ ମୁଁ କିଛି ଏଲୋଭେରା ଗଛ ଲଗେଇଥିଲି, ତାପରେ ଡାଳିମ୍ବ ଗଛ ଲଗେଇଛି। ତାପରେ ସେଇଠି କେତେକା ଟମାଟୋ ଗଛ ହେଇଛି। ଯେଉଁଠି ବାଇଗଣ ଲଗା ହେଇଛି, ସେଠି କିଛି ବିଲେଇ ରହୁଥିଲେ। ତାପରେ ମୁଁ କହୁଥିଲି କିଛି ବିଲେଇ ଗୁଡ଼ାକୁ ନେଇ ମୁଁ ରଖିବି। ଆହୁରି ଗଛରେ ସପୁରି ପଣସ ଗୋଟେ ହେଇଛି। ଏଟା ବି ଆମର ବାବୁନି ଲଗେଇଥିଲା। ତାପରେ ଏଠି କିଛି ବିଲେଇ ଗୁଡ଼ା ରହୁଥିଲେ ଆଉ ମୁଁ କହୁଛି କି ସେ ବିଲେଇ ଗୁଡ଼ା ମୁଁ ରଖିବି। ମୋତେ କହୁଛନ୍ତି, ତୋତେ କିଏ ପୋଷିବ, ତୁ ସେ ବିଲେଇ ଗୁଡ଼ା ରଖିବୁ? ତାପରେ ଦେଖନ୍ତୁ, ଆମର ବାଇଗଣ ଗଛ କେତେ। ରହିଲି, ଜୟ ଜଗନ୍ନାଥ।